ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ର ମହାନାଟକର ଦୃଶ୍ୟାନ୍ତର, ବିଧାନସଭାରେ ଶକ୍ତି ପରୀକ୍ଷା ପୂର୍ବରୁ ପୃଷ୍ଠଭଙ୍ଗ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଇସ୍ତଫା, ସାମ୍ବାଦିକ ସମ୍ମିଳନୀରେ ଶିବସେନା ଉପରେ ବର୍ଷିଲେ ଫଡ଼ନାଭିସ୍। ବୁଧବାର ଦିନ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଶକ୍ତି ପରୀକ୍ଷାର ସିଧା ପ୍ରସାରଣ ପାଇଁ ଉଚ୍ଚତମ ନ୍ୟାୟାଳୟ ଦେଇଥିଲେ ନିର୍ଦ୍ଦେଶ। ରାଜନୈତିକ ଇତିହାସରେ ସବୁଠାରୁ କ୍ଷଣସ୍ଥାୟୀ ସରକାରର ହେଲା ଶକ୍ତି ପରୀକ୍ଷା ପୂର୍ବରୁ ପତନ। 70ତମ ସମ୍ବିଧାନ ଦିବସ ପାଳିତ, ସଂସଦର କେନ୍ଦ୍ରୀୟ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଭୟ ସଦନର ମିଳିତ ବୈଠକରେ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଚସ୍ପତି। ସମ୍ବିଧାନର ମହତ୍ତ୍ୱ ଓ ଗୁରୁତ୍ୱ ବିଷୟରେ କଲେ ଆଲୋଚନା। ଅଯୋଧ୍ୟା ମାମଲା, ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବ ନାହିଁ ସୁନ୍ନି ୱାକଫ ବୋର୍ଡ, ସଂଖ୍ୟାଧିକ ମତରେ ବୋର୍ଡର ନିଷ୍ପତ୍ତି। ବୋର୍ଡରେ ଅଯୋଧ୍ୟା ରାୟ ନେଇ ମତ ପାର୍ଥକ୍ୟ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ପୁଣି ଏନକାଉଣ୍ଟର, 2 ହିଜବୁଲ ମୁଜାହିଦିନ ଆତଙ୍କବାଦୀ ନିହତ, ବହୁ ଅସ୍ତ୍ରଶସ୍ତ୍ର ଜବତ। ନିୟନ୍ତ୍ରଣ ରେଖାରେ ପାକ୍ ସେନାଙ୍କ ଗୁଳିବର୍ଷଣ, ଦୃଢ଼ ଜବାବ ଦେଲେ ଭାରତୀୟ ସେନା। ଦୁର୍ନୀତି ଓ ଅପାରଗତା ବିରୋଧରେ ଅଭିଯାନ, 21 ଜଣ ଆୟକର ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲା ଅର୍ଥ ବିଭାଗ। ସଂକ୍ଷେପରେ ରାଜ୍ୟ ଖବର। ଖୋଲାଯିବ ନାହିଁ ଶ୍ରୀମନ୍ଦିରର ରତ୍ନଭଣ୍ଡାର, ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର। 1985ରେ ଶେଷ ଥର ପାଇଁ ଖୋଲିଥିଲା ରତ୍ନଭଣ୍ଡାର। ଗଚ୍ଛିତ ଅଛି 454 ସୁନା ଅଳଙ୍କାର, 236 ରୂପା ଅଳଙ୍କାର, 6 ରୂପା ବାସନ ଏବଂ 12,838 ଭରି ମୂଲ୍ୟବାନ ପଥର। ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଓଡ଼ିଶା ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ସାକ୍ଷୀଙ୍କୁ କରିପାରିବେ ନାହିଁ ପ୍ରଭାବିତ, ସରେଣ୍ଡର କରିବେ ପାସପୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଆଶୀର୍ବାଦ। ଏକ ମାମଲାରେ ହାଇକୋର୍ଟରେ ହାଜର ହେଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ହାଜର ହୋଇଥିଲେ ପକ୍ଷ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ, ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ନିଆଳି ଆର୍ଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ୍ ଲତା ରାଉତ ଗିରଫ, ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। କେନ୍ଦୁଝର ରେଞ୍ଜରେ ବଣୁଆ ହାତୀଙ୍କ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ, ହାତୀଙ୍କ ଭୟରେ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳର ଅଧିବାସୀ ଆତଙ୍କିତ। ପାରାଦ୍ୱୀପରେ ପ୍ରଦର୍ଶିତ ହେଉଛି ଭାରତୀୟ ନୌବାହିନୀର ବୀରତ୍ୱ ଗାଥା। 2 ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରାଣା ଓ ଆଇଏନ୍ଏସ୍ ଘଡ଼ିଆଳ ଦେଖିବା ପାଇଁ କୌତୁହଳୀ ଦର୍ଶକଙ୍କ ଭିଡ଼। ପୁରୀ ବାର୍ ଆସୋସିଏସନ ପକ୍ଷରୁ 70ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ବାର୍ ଆସୋସିଏସନର ସଭାପତି ପ୍ରଶାନ୍ତ କୁମାର ମିଶ୍ର, ଆସୋସିଏସନର ପୂର୍ବତନ ସଭାପତି ପ୍ରେମାନନ୍ଦ ମହାନ୍ତି, ପୁଷ୍କର ମହାପାତ୍ର, ଆଦିତ୍ୟ ହୃଦୟ ମିଶ୍ର, ଆଡଭୋକେଟ୍ ଜ୍ୟୋତିପ୍ରକାଶ ମିଶ୍ର, ଗୌରାଙ୍ଗ ଚରଣ ପରିଡ଼ା, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ବିଶ୍ୱନାଥ ଜଗଦେବ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତାମାନେ ସମ୍ବିଧାନ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହ ଭାରତୀୟ ସମ୍ବିଧାନକୁ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସମ୍ବିଧାନ ରୂପେ ଅଭିହିତ କରିଥିଲେ। ସେମାନେ କହିଥିଲେ ଯେ ଭାରତୀୟ ସମ୍ବିଧାନ ଓ ଗଣତନ୍ତ୍ର ବହୁ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଡକ୍ଟର ବାବା ସାହେବ ଆମ୍ବେଦକର ଭାରତୀୟ ସମ୍ବିଧାନର ପ୍ରଣେତା। ଭାରତୀୟ ସମ୍ବିଧାନ ନାଗରିକଙ୍କ ମୌଳିକ ଓ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷାରେ ସଫଳ ହୋଇଛି। ବିଶ୍ୱର ଅନ୍ୟତମ ବୃହତ୍ତମ ଗଣତନ୍ତ୍ର ଭାରତର ସାମ୍ବିଧାନିକ ବ୍ୟବସ୍ଥା ପ୍ରଶଂସାର ପାତ୍ର ହୋଇ ରହିଆସିଛି। ସମ୍ବିଧାନର ଦୁରୁପଯୋଗ ଓ ସାମ୍ବିଧାନିକ ସଂସ୍ଥାଗୁଡ଼ିକ ପ୍ରତି ଆକ୍ରମଣକୁ ବରଦାସ୍ତ କରାଯାଇ ନପାରେ, ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ହେବା ଉଚିତ। ବ୍ୟକ୍ତି ସ୍ୱାଧୀନତା, ବ୍ୟକ୍ତି ମର୍ଯ୍ୟାଦା ଓ ମୌଳିକ ଅଧିକାର ଭାରତୀୟ ସମ୍ବିଧାନକୁ ସ୍ୱତନ୍ତ୍ର ସ୍ଥାନ ଦେଇଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଆସୋସିଏସନର ଉପସଭାପତି ଦେବେନ୍ଦ୍ରନାଥ ମିଶ୍ର, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ସଂଗ୍ରାମ କେଶରୀ ଦାସ, ରାମଚନ୍ଦ୍ର ମହାପାତ୍ର, ନରେଶ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟି ସଭ୍ୟ ଚିତ୍ତରଞ୍ଜନ ବିଶ୍ୱାଳ, ଅନୁପ କୁମାର ପୃଷ୍ଟି, ଅସୀମ ବାନାର୍ଜୀ, ରତିକାନ୍ତ ପ୍ରତିହାରୀ ଓ ଅଶୋକ କୁମାର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ସାଧାରଣ ବର୍ଗର ଖାଉଟି ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି।
ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ସାଙ୍ଗକୁ ପନିପରିବାର ଦର ବୃଦ୍ଧି ଜନସାଧାରଣଙ୍କୁ ବାଧୁଛି। ବଜାରରେ ଆଳୁ, ପିଆଜ, ରସୁଣ ଓ ଡାଲିର ଦର ଆକାଶ ଛୁଆଁ ହୋଇଛି। ସବୁ ଖାଉଟି ସାମଗ୍ରୀର ଦାମ ଅନିୟନ୍ତ୍ରିତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଖାଉଟି। ଦର ବୃଦ୍ଧିର ପ୍ରତିବାଦ କରି କଂଗ୍ରେସ ଓହ୍ଲାଇଛି ରାଜରାସ୍ତାକୁ। ମଙ୍ଗଳବାର ଦିନ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦର ବୃଦ୍ଧିକୁ ରୋକିବାରେ ସରକାରଙ୍କ ନିଷ୍କ୍ରିୟତାର ପ୍ରତିବାଦ କରି ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। କଂଗ୍ରେସ ନେତା ଓ କର୍ମୀମାନେ ଏଥିରେ ଅଂଶଗ୍ରହଣ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜନସାଧାରଣ ଦର ବୃଦ୍ଧିରେ ଅତିଷ୍ଠ ହୋଇପଡ଼ିଥିବାରୁ ଡାଲି, ଆଳୁ, ପିଆଜ, ରସୁଣ ଆଦି ସାମଗ୍ରୀ ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ସୁଲଭ ଦରରେ ବିକ୍ରି କରାଯିବାର ବ୍ୟବସ୍ଥା କରାଯିବାକୁ ଏହି ସ୍ମାରକପତ୍ରରେ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ବିନାୟକ ଦାସ ମହାପାତ୍ର, ପୁଷ୍କର ମହାପାତ୍ର, ବିଭୁଦତ୍ତ ମିଶ୍ର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ନଗର ମହିଳା କଂଗ୍ରେସ ସଭାପତି ବିଦ୍ୟୁତ୍ଲତା ଆଚାର୍ଯ୍ୟ ଓ ନିରଞ୍ଜନ ରଥ ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ଅର୍ଥନୀତି କେଉଁଭଳିଆ ଏବେ ତଳକୁ ତଳ ଯାଉଛି, ତାପରେ ଏବେ ଯେଉଁ ପେଟ୍ରୋଲ ଦର, ଇଏ ପିଆଜ ଦର, ଡାଲି ଦର ଯେଉଁଭଳି ଭାବେ ବୃଦ୍ଧି ହେଇଚାଲିଛି, ଲାଗୁଛି ଆଗକୁ ବୋଧେ ଆଉ ଗରିବ ଘର ଲୋକ ନିଜେ କେବଳ ସୁଇସାଇଡ଼ କରିବା ଛଡ଼ା ଆଉ କିଛି ଉପାୟ ତାଙ୍କ ପାଇଁ ନଥିବ। ଯେଉଁଭଳି ଭାବେ ଆଗୁଆ ଥିଲା କଥା ଯେ ଗୋଟେ ଚାଷୀ ପରିବାର ଚାଷ ଯେତେବେଳେ କରିବାକୁ ବିଲକୁ ଯାଏ ସେ ଟାଇମ୍ରେ ସେ ପଖାଳ ଭାତ ପିଆଜ ନେଇକି ଯାଏ, ପଖାଳ ଭାତ ଲଙ୍କା ପିଆଜ ଦେଇ ଖାଇଦିଏ, ସେ ଲୁଣ ଲଗେଇ ଖାଇଦିଏ। କିନ୍ତୁ ଏବେ ଯାହା ପରିସ୍ଥିତି, ପିଆଜର ଦର 100, ଡାଲିର ଦର ତାଠୁ ଅଧିକ, ଯେମିତି ଏବେ ଏହିସବୁ ପରିସ୍ଥିତିକୁ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାରଙ୍କର ନାହିଁ କିମ୍ବା କେନ୍ଦ୍ର ସରକାରଙ୍କର ନାହିଁ, ସେଥିପାଇଁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସମସ୍ତ କଣ୍ଟ୍ରୋଲରେ କେମିତି ଦରଦାମ ବୃଦ୍ଧିରୁ କମ୍ ହେବ ସେସବୁ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର, ଏହା ପ୍ରତି ଆମର ଦାବି ଥିଲା। ଆଜି ସେଥିପାଇଁ ଆମେ କଲେକ୍ଟରଙ୍କୁ ଭେଟିଥିଲୁ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255 382 255 383 255 384। କେୟାର ଇଣ୍ଡିଆ ଓ ପେନ୍କୋଡ଼ର ମିଳିତ ସହଯୋଗରେ ମହିଳା ସଶକ୍ତିକରଣ ଓ ଘରୋଇ ହିଂସା ରୋକିବା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 16 ଦିନ ଧରି ଏ ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 30ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ଯୋଗଦେଇ କେୟାର ଇଣ୍ଡିଆର ଅନୁପ କୁମାର ଦାସ, ଡକ୍ଟର ପ୍ରଦୀପ କୁମାର ମହାପାତ୍ର, ସାଗର ମହାପାତ୍ର, ପ୍ରଶାନ୍ତ କୁମାର ଦାସ, ସୁଶ୍ରୀ ଦୀକ୍ଷା, ମନୀଷା, ଗୀତିମୟୀ ପ୍ରମୁଖ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଅଧିକରୁ ଅଧିକ ମହିଳା ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ପେନ୍କୋଡ଼ର ପ୍ରକଳ୍ପ ଅଧିକାରୀ ବାବୁଲା ପ୍ରସାଦ ଶିବିର ପରିଚାଳନା କରିବା ସହିତ ସମାଜ ପାଇଁ ଉଦାହରଣ ହୋଇଥିବା ଅଗ୍ରଣୀ ମହିଳାମାନେ ନିଷ୍ଠାର ସହ କର୍ତ୍ତବ୍ୟ ନିର୍ବାହ କରି ଅନ୍ୟ ମହିଳାମାନଙ୍କୁ ଅନୁପ୍ରେରିତ କରିବା ଓ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ସମାଜର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଉଦ୍ୟୋଗୀ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେୟାର ଇଣ୍ଡିଆ ପକ୍ଷରୁ ଏହି ସଚେତନତା ଶିବିରର ଆୟୋଜନ କରାଯାଇଥିଲା। କେୟାର ଇଣ୍ଡିଆର ଆଦିବାସୀ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମହିଳା କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ପ୍ରଦୀପ ମହାପାତ୍ର ମହିଳାମାନଙ୍କୁ ସଚେତନ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମହିଳାମାନେ ଗ୍ରାମ ସଫେଇ, ସଞ୍ଚୟ ଓ ବ୍ୟବସାୟ ଭିତ୍ତିକ କାର୍ଯ୍ୟ କରିବା ପାଇଁ ଡକ୍ଟର ମହାପାତ୍ର ପରାମର୍ଶ ଦେଇ କହିଥିଲେ ଯେ ମହିଳାମାନଙ୍କ ଆର୍ଥିକ ସ୍ୱଚ୍ଛଳତା ଆସିପାରିଲେ ସମାଜରେ ସେମାନଙ୍କର ସମ୍ମାନ ବୃଦ୍ଧି ପାଇବ ଏବଂ ଘରୋଇ ହିଂସା କମିବ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବାପି ପଟ୍ଟନାୟକ। ସର୍ବଧର୍ମ ସମନ୍ୱୟ ଓ ଏକତା ମହାମନ୍ତ୍ରର ବାର୍ତ୍ତା ଦେଇଛି ଶ୍ରୀ ଜଗନ୍ନାଥ ସେନା। ସଂଗଠନର ଏକ ପ୍ରତିନିଧି ଦଳ ଅଯୋଧ୍ୟା ଯାଇ
ଶ୍ରୀରାମଲାଲା ନ୍ୟାସ ଟ୍ରଷ୍ଟକୁ ରାମ ମନ୍ଦିର ନିର୍ମାଣ ପାଇଁ 1,00,000 ଟଙ୍କା ଦାନ କରିଥିବା ବେଳେ ମସଜିଦ ନିର୍ମାଣ ପାଇଁ ମଧ୍ୟ ଅନୁରୂପ ପରିମାଣର ଅର୍ଥ ଦାନ କରିଛନ୍ତି। ରାମ ଜନ୍ମଭୂମି ବାବ୍ରି ମସଜିଦ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଘୋଷଣା ପରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଶ୍ରୀକ୍ଷେତ୍ରରୁ ଅଯୋଧ୍ୟାକୁ ଭାଇଚାରା ଯାତ୍ରା କରାଯାଇଥିଲା। ସେନା ପକ୍ଷରୁ ଶ୍ରୀରାମଲାଲା ନ୍ୟାସ ଟ୍ରଷ୍ଟକୁ 1,00,000 ଟଙ୍କା ଦିଆଯାଇଥିବା ବେଳେ ମସଜିଦ ପାଇଁ କୌଣସି ଟ୍ରଷ୍ଟ ଗଠିତ ହୋଇନଥିବାରୁ 1,00,000 ଟଙ୍କାର ଚେକ୍ ଫୈଜାବାଦ ପୋଲିସ ଜିମାରେ ଦିଆଯାଇଥିଲା। ପରେ ଏହି ଅର୍ଥ ମସଜିଦ ଟ୍ରଷ୍ଟର ଆକାଉଣ୍ଟକୁ ଯିବ। ପୁରୀର ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ପୀଠରୁ ଏହି ଭାଇଚାରା ଯାତ୍ରା ଆରମ୍ଭ ହୋଇଥିଲା। ମଙ୍ଗଳବାର ଦିନ ପବିତ୍ର କବୀର ଚୌରାରେ ଏହି ଯାତ୍ରା ଉଦ୍ଯାପିତ ହୋଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଅବସରରେ କହିଛନ୍ତି ଯେ କେବଳ ହିନ୍ଦୁ ନୁହନ୍ତି, ମୁସଲିମ ଓ ଅନ୍ୟ ଧର୍ମର ଭକ୍ତମାନେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ଶରଣାଗତ। ସବୁ ଧର୍ମର ଲୋକଙ୍କୁ ଦର୍ଶନ ଦେବାକୁ ପ୍ରତିବର୍ଷ ମହାପ୍ରଭୁ ରଥଯାତ୍ରା ବେଳେ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ଭକ୍ତ ସାଲବେଗ ଓ ଭକ୍ତ କବୀରଙ୍କ ପୀଠ ରହିଛି। ଭାଇଚାରା ଯାତ୍ରାର ସଫଳତା ପାଇଁ ସେନାର ଆବାହକ ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା। ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ ଏଠାରେ ପାଇପାରିବେ ଆପଣଙ୍କ ମନ ଲାଖି ଆକର୍ଷଣୀୟ ଡିଜାଇନ୍ର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି, ତେବେ ଡେରି କାହିଁକି, ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ। ଔଦ୍ୟୋଗୀକରଣ, ସହରୀକରଣ ଓ ଶିଳ୍ପାୟନ ଯୋଗୁଁ ଦେଶର ବିଭିନ୍ନ ଅଞ୍ଚଳରେ ବିବିଧ ସମସ୍ୟା ସୃଷ୍ଟି ହେଉଛି। ଶିଳ୍ପାୟନ ନାମରେ ଅବିଚାରିତ ଭାବେ ପ୍ରାକୃତିକ ସମ୍ପଦର ଧ୍ୱଂସ ସାଧନ କରାଯାଉଛି। ଲକ୍ଷ ଲକ୍ଷ ଲୋକ ଭିଟାମାଟିରୁ ବିସ୍ଥାପିତ ହେଉଛନ୍ତି। ବିକାଶ ନାମରେ ଜମି, ଜଳ ଓ ଜଙ୍ଗଲ ଲୁଟ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ ଲୋକ ଅଧିକାରର ସୁରକ୍ଷା ସହ ଐକ୍ୟବଦ୍ଧ ଜନ ଆନ୍ଦୋଳନ ମାଧ୍ୟମରେ କ୍ରାନ୍ତିକାରୀ ସାମାଜିକ ପରିବର୍ତ୍ତନ ଆଣିବାକୁ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟର ଉଦ୍ଯାପନୀ ଦିବସରେ ଆହ୍ୱାନ ଦିଆଯାଇଛି। ଗତ 23 ତାରିଖରୁ ଜନ ଆନ୍ଦୋଳନ ସମୂହର ରାଷ୍ଟ୍ରୀୟ ସମନ୍ୱୟ ପକ୍ଷରୁ ସ୍ଥାନୀୟ ଦୁଦୁଆଲା ଧର୍ମଶାଳାଠାରେ ଆରମ୍ଭ ହୋଇଥିବା 3-ଦିନିଆ ରାଷ୍ଟ୍ରୀୟ ସମ୍ମିଳନୀ ସୋମବାର ଦିନ ଉଦ୍ଯାପିତ ହୋଇଛି। ସମ୍ମିଳନୀର ଉଦ୍ଯାପନୀ ଅଧିବେଶନରେ ଉଦ୍ବୋଧନ ଦେଇ ନର୍ମଦା ବଚାଓ ଆନ୍ଦୋଳନ ତଥା ଜନ ଆନ୍ଦୋଳନର ବିଶିଷ୍ଟ ନେତ୍ରୀ ମେଧା ପାଟକର ଆଗାମୀ ଦିନରେ ସାଧାରଣ ଲୋକମାନଙ୍କର ଜମି, ଜଙ୍ଗଲ ଓ ଜଳକୁ ହଡପ କରିବାର ଚକ୍ରାନ୍ତ ବିରୋଧରେ ଲଢେଇକୁ ଜୋରଦାର କରାଯିବ ବୋଲି ଘୋଷଣା କରିଥିଲେ। ନିଜ ନିଜ ରାଜ୍ୟରେ ଜନସଂଗଠନଗୁଡ଼ିକୁ ମଜବୁତ କରି କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାକୁ ସମ୍ମିଳନୀରେ ସମବେତ ବିଭିନ୍ନ ଗଣସଂଗଠନର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଜଣାଇଥିଲେ। କର୍ଣ୍ଣାଟକର ସମାଜବାଦୀ ନେତା ବିଆର୍ ପଟେଲ କହିଥିଲେ ଯେ ପାଣିର ଘରୋଇକରଣ ବନ୍ଦ କରାଯିବା ଆବଶ୍ୟକ। ସରକାର ନଦୀଗୁଡ଼ିକୁ କମ୍ପାନୀମାନଙ୍କ ହାତରେ ଟେକି ଦେଉଥିବାରୁ ସାଧାରଣ ଆଦିବାସୀ ଓ ଦଳିତମାନଙ୍କ ସମେତ ସମସ୍ତ ବର୍ଗର ଲୋକମାନଙ୍କ ଜୀବନ ଦୁର୍ବିସହ ହୋଇପଡୁଛି। ଭୂତଳ ଜଳର ଅପବ୍ୟବହାରକୁ ରୋକିବା ଓ ତାହାର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯିବା ଆବଶ୍ୟକ ବୋଲି ସେ କହିଥିଲେ। ଜାତୀୟ ନାଗରିକ ପଞ୍ଜିକା ଆଇନ ସରକାରଙ୍କ ଦ୍ୱାରା ଲାଗୁ କରାଗଲେ ସାଧାରଣ ନାଗରିକମାନଙ୍କର ଅଧିକାର ସଙ୍କୁଚିତ ହେବ ଓ ସେମାନେ ନିଜ ଦେଶରେ ଶରଣାର୍ଥୀ ହୋଇଯିବେ। ଆସାମରେ ଏହି ଆଇନ ଲାଗୁ ଯୋଗୁଁ ପ୍ରାୟ 19 ଲକ୍ଷ ଲୋକଙ୍କୁ ଶିବିରରେ ରଖାଯିବାର ବ୍ୟବସ୍ଥା ହେଉଛି। ଏହାଦ୍ୱାରା ସଂଖ୍ୟାଲଘୁମାନଙ୍କର ଅଧିକାର କ୍ଷୁର୍ଣ୍ଣ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ବିଭିନ୍ନ ଗଣ ଆନ୍ଦୋଳନର ନେତୃବୃନ୍ଦ ସମ୍ମିଳନୀରେ ଉଦ୍ବୋଧନ ଦେଇ ରାଷ୍ଟ୍ରବାଦୀ ଶକ୍ତିମାନଙ୍କୁ ଏକତାବଦ୍ଧ ହେବା ଓ ସମସ୍ତ ପ୍ରକାର ଦମନ, ଅନ୍ୟାୟ, ଅସାମ୍ୟ ତଥା ପକ୍ଷପାତତା ବିରୁଦ୍ଧରେ ସଂଗ୍ରାମ ଚଳାଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଆହ୍ୱାନ ଜଣାଇଥିଲେ। କାଶ୍ମୀରରେ ସରକାରଙ୍କ ଦମନମୂଳକ ନୀତି ଯୋଗୁଁ କାଶ୍ମୀରବାସୀଙ୍କର ମାନବିକ ଅଧିକାର କ୍ଷୁର୍ଣ୍ଣ ହେଉଛି ବୋଲି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ବକ୍ତାମାନେ ମତବ୍ୟକ୍ତ କରିଥିଲେ ଯେ କାଶ୍ମୀରବାସୀଙ୍କ ସହ ଖୋଲା ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ସେମାନଙ୍କର ବିଶ୍ୱାସ ଅଣାଯାଇ ପାରିବ। ଆଧାର କାର୍ଡ ଆଳରେ ଯେଉଁଭଳି ଭାବେ ସାଧାରଣ ଲୋକମାନେ ଖାଉଟି ସାମଗ୍ରୀ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଦୁର୍ଭାଗ୍ୟଜନକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିନା ଆଧାର କାର୍ଡରେ ସମସ୍ତଙ୍କୁ ବିଶେଷତଃ ଦୂରଦୂରାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀ ଓ ଦଳିତ ବର୍ଗର ଲୋକମାନଙ୍କ ନିକଟରେ ଖାଉଟି ସାମଗ୍ରୀ ପହଞ୍ଚାଯିବାକୁ ସେମାନେ ମତ ଦେଇଥିଲେ। ବର୍ତ୍ତମାନର ସରକାର ଫାଶୀବାଦୀ ବ୍ୟବସ୍ଥା ଲାଗୁ କରୁଥିବା ଅଭିଯୋଗ କରି ବକ୍ତାମାନେ ଉଦ୍ବେଗ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଗଣମାଧ୍ୟମଗୁଡ଼ିକ ସାଧାରଣ ଜନତାଙ୍କ ସ୍ୱରକୁ ଚପାଇ ଯେଉଁଭଳି ଭାବେ ସରକାରଙ୍କ କାର୍ଯ୍ୟର ସ୍ତୁତିଗାନ କରୁଛନ୍ତି ତାହା ଗଣତନ୍ତ୍ର ପ୍ରତି ବିପଦ। ସମ୍ବିଧାନକୁ ଦୃଷ୍ଟିରେ ରଖି ଦେଶରେ ଭାଇଚାରା, ସମତା ଓ ବ୍ୟକ୍ତି ମର୍ଯ୍ୟାଦାକୁ ଗୁରୁତ୍ୱ ଦେଇ ଲଢେଇ ଜାରି ରହିବ ବୋଲି ବକ୍ତାମାନେ ଘୋଷଣା କରିଥିଲେ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଘରୋଇକରଣ ବ୍ୟବସ୍ଥା ବିରୋଧରେ ଆଗାମୀ ଦିନରେ ଲଢେଇକୁ ଜୋରଦାର କରାଯିବ ବୋଲି ସମ୍ମିଳନୀରେ ସ୍ଥିର କରାଯାଇଥିଲା। ସରକାରଙ୍କ ବିଭିନ୍ନ ପ୍ରକଳ୍ପ ଦ୍ୱାରା ଅନେକ ଲୋକ ଉଚ୍ଛେଦ ହୋଇ ଜମିହରା ଓ ବାସହରା ହୋଇଛନ୍ତି। ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ।
କିମ୍ବା ଥଇଥାନ କରାଯାଇ ନାହିଁ। ତେଣୁ ଏଥିପାଇଁ ଆଗାମୀ ଦିନରେ ବିସ୍ଥାପିତ ଲୋକମାନଙ୍କ ଥଇଥାନ ଲାଗି କେନ୍ଦ୍ର ଓ ରାଜ୍ୟ ସ୍ତରରେ ଏକ କମିଶନ ଗଠନ କରିବାକୁ ସମ୍ମିଳନୀ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଦେଶରେ ବେକାରଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବାରୁ ଯୁବକ ଯୁବତୀମାନେ ଦିଗହରା ହୋଇଯାଉଛନ୍ତି। ଏହା ବିରୋଧରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ସଂଗଠନ ପକ୍ଷରୁ ଉଦ୍ୟମ କରାଯିବ ବୋଲି ସମ୍ମିଳନୀରେ ଘୋଷଣା କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ବିଶିଷ୍ଟ ପରିବେଶବିତ୍ ତଥା ଲୋକଶକ୍ତି ଅଭିଯାନର ମୁଖ୍ୟ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବ ଦୀପାବଳି ପର୍ବ ଆରମ୍ଭ ହୋଇଛି। ଏହା 3 ଦିନ ବ୍ୟାପୀ ଚାଲିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ସହିତ ଦୀପଦାନ କରିଛନ୍ତି। ଶ୍ରୀମନ୍ଦିରକୁ ପ୍ରଦୀପ ଆଲୋକରେ ସଜାଇ ଦିଆଯାଇଛି। ମାର୍ଗଶୀର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି ପର୍ବ। ମାର୍ଗଶୀର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ସିଂହାସନ ତଳେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ନିର୍ମାଣ କରିଥିଲେ। ପାଳିଆ ମେକାପଙ୍କ ଦ୍ୱାରା ଦୀପମାନଙ୍କରେ ଘିଅ ପକାଯାଇ ବତୀ ଜଳାଯାଇଥିଲା। ଚାଉଳ ଗଛଗୁଡ଼ିକୁ ସଂସ୍କାର କରାଯିବା ପରେ ରତ୍ନ ସିଂହାସନ ଉପରେ ପୂଜାପଣ୍ଡା, ପତି ଓ ମୁଦିରସ୍ଥ ମହାପ୍ରଭୁଙ୍କୁ ବନ୍ଦାପନା କରିଥିଲେ। 3 ଜଣ ପାଳିଆ ପୂଜାପଣ୍ଡା ମହାଦୀପ ନେଇ ଜୟ ବିଜୟ ଦ୍ୱାରର ଭିତର ପାର୍ଶ୍ୱରେ ଆସ୍ଥାନ ପଢିଆରି କରିଥିବା ଚାଉଳ ଗଛ ନିକଟକୁ ଯାଇଥିଲେ। ଜଣେ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରି ପାଣି ଛଡ଼ାଇଥିଲେ। ଏହାପରେ ପାଳିଆ ଚୁନରା ସେବକଙ୍କୁ ମହାଦୀପ କଳସ ଟେକି ଦିଆଯାଇଥିଲା। ସମ୍ପୃକ୍ତ ଚୁନରା ସେବକ ବଡ଼ବଡ଼ିଆ ମଠ ଦ୍ୱାରା ପ୍ରଦତ୍ତ ତେଲ ଓ ଘିଅ ନେଇ ମନ୍ଦିରର ଅଁଳା ବେଢା ଉପରେ ଦୀପମାନ ଜାଳିଥିଲେ ଏବଂ ଚନ୍ଦ୍ର ଉଦିଆ ଜାଳି ଗଜପତି ମହାରାଜାଙ୍କୁ ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ରେ ଆଢୁଆଳ କରନ୍ତୁ କହି ହରିବୋଲ ଡାକ ଦେଇଥିଲେ। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଶାଖା ଓ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସଦାଶିବ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ପରିସରର ପ୍ରାଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ମହାପାତ୍ର। ରକ୍ତଦାନ ଦ୍ୱାରା ଅନ୍ୟର ଜୀବନକୁ ରକ୍ଷା କରାଯାଇଥାଏ ବୋଲି ଉଲ୍ଲେଖ କରି ସେ କହିଥିଲେ ଯେ ରକ୍ତଦାନ ହିଁ ମହତ୍ ଦାନ ଓ ମହାପୁଣ୍ୟ। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ସୁଭାଷ ଚନ୍ଦ୍ର ଶତପଥୀ କହିଥିଲେ ଯେ ଗୋଟିଏ ୟୁନିଟ୍ ରକ୍ତ 4 ଜଣ ରୋଗୀଙ୍କର ଜୀବନ ବଞ୍ଚାଇଥାଏ। ରକ୍ତଦାନକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ସେଣ୍ଟ୍ରାଲ ବ୍ଲଡ୍ ବ୍ୟାଙ୍କ କଟକ ଶାଖାର ମେଡିକାଲ ଅଫିସର ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ ଓ କାର୍ଯ୍ୟାଳୟ ସହକାରୀ ରାଜଶ୍ରୀ ପରିଡ଼ା ପ୍ରମୁଖ ରକ୍ତ ସଂଗ୍ରହରେ ସହାୟତା କରିଥିଲେ। ଶିବିରରେ ପ୍ରାୟ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ୟୁଥ୍ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ରବିଶଙ୍କର ମିଶ୍ର ଶିବିରର ସଂଯୋଜନା କରିଥିଲେ। ଅଭିଜିତ, ଅଭିଷେକ, ଅଜୟ, ଯୀଶୁ ଓ ବିମଳ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା। ଗୋଟିଏ ଜାତିର ପରିଚୟ ହେଉଛି ତାର ଭାଷା ଓ ସାହିତ୍ୟ। ଓଡ଼ିଆ ଭାଷା ଏକ ପ୍ରାଚୀନ, ସମୃଦ୍ଧ ଓ ଶାସ୍ତ୍ରୀୟ ଭାଷା। ଏ ଭାଷାର ମର୍ଯ୍ୟାଦା ରକ୍ଷା କରିବା ପ୍ରତ୍ୟେକ ଓଡ଼ିଆର ଜାତୀୟ କର୍ତ୍ତବ୍ୟ ବୋଲି
द्वितीय पुरी पुस्तक मेलार उद्घाटन समारोह विशिष्ट अतिथि माने मत व्यक्त करिसेंति। भाषार विकास प्रसार और सुरक्षा पई समस्ते चेष्टित होबाकु सेमाने आह्वान जणाइछन्ति। सोमवार संध्या रे सरधावाली रे बर्णाढ्य परिवेश मध्यरे उद्घाटित होईछि पुरी पुस्तक मेला कमिटी और प्रयास आनुकूल्य रे आयोजित द्वितीय पुरी पुस्तक मेला 2019 मेला को उद्घाटन करिसेंति पूर्वतन राजस्व मंत्री महेश्वर महांती। उद्घाटन समारोह रे श्री जगन्नाथ संस्कृत विश्वविद्यालय रो कुलपति प्रोफेसर डॉक्टर हरिहर होता मुख्य वक्ता रूपे जोग देथिले। ए 10 दिनिया पुस्तक मेला को उद्घाटन करी पूर्वतन राजस्व मंत्री श्री महांती कहिथिले जे आमर प्रथम परिचय हेउछि श्री जगन्नाथ और द्वितीय परिचय हेउछि आमे ओडिया। भाषार समृद्धि बिना जाति समृद्ध होइ परिबो नाही। एकदा ओडिया भाषा एक स्वतंत्र भाषा नुहे और बंगला भाषारु एहा आसीछि बोली किछि भाषाद्रोही प्रचार करथिले किंतु ताहा मिथ्या प्रमाणित होइछि। ओडिया भाषा शास्त्रीय भाषा रूपे स्वतंत्र मान्यता पाइछि। केन्द्र साहित्य एकाडेमी और संस्कृति विभाग ओडिया भाषा को शास्त्रीय मान्यता प्रदान करिछन्ति। आम भाषा 2000 वर्षर पुरुणा बोली ओडिशा सरकार को पक्षरु तथ्य प्रमाण उपस्थापन परे ओडिया भाषा को शास्त्रीय मान्यता मिलिछि। ओडिया भाषा को सरकारी भाषा रूपे ग्रहण करा जायछि ओ एहार व्यवहार बाध्यतामूलक करा जायछि। केवल सरकार चाहिले भाषा को समृद्ध करि परिबे नाही किंबा बंचाई रखि परिबे नाही। एथिपई प्रत्येक ओडिया और ओडिशावासी उद्यमशील हेबा आवश्यक। बेसरकारी स्तर रे ओडिया भाषार बहुल व्यवहार एकांत प्रयोजन। ओडिया भाषा साहित्यर सुरक्षा और विकास पई समस्ते उद्यम करिबाकु श्री महांती आह्वान जणाइबा संगे संगे पुस्तक मेला द्वारा भाषा साहित्यर विकास सहित पठन स्पृहा वृद्धि पाइथाय बोली मत व्यक्त करथिले। अधिकरु अधिक पुस्तक मेला आयोजन उपरे से गुरुत्वारोप करथिले। मुख्य वक्ता श्री जगन्नाथ संस्कृत विश्वविद्यालय कुलपति प्रोफेसर होता कहिथिले जे भाषाकोशरे ओडिया भाषारे 70% संस्कृत शब्द ओ 20% प्राकृत पाली भाषारु आनीत शब्द रहिथिबा उल्लेख अछि। ओडिया भाषा शास्त्रीय मर्यादा पाइबा अत्यंत गौरवर विषय। बौद्ध युगरे कलिंगरे विश्वविद्यालय थिला सेतेबेले चीनरु शिक्षार्थी माने आसी प्राकृत भाषारे अध्ययन करथिले। ए भाषार महत्व बंचाइ रखिले आगामी दिनरे इतिहास सृष्टि हेबो। मातृभाषारे शास्त्र रचना उपरे गुरुत्वारोप करिबा सह प्रोफेसर होता कहिथिले जे ओडिया भाषारु उच्चकोटीर अनुवाद होइनाही। भारतरे एकदा थिबा तक्षशिला विश्वविद्यालयरे विभिन्न देशर विद्यार्थी आसी अध्ययन करुथिले। पुस्तक ओ पुस्तक मेलार गुरुत्व संपर्करे उल्लेख करि प्रोफेसर होता कहिथिले जे पुस्तक हेउछि आमर मार्गदर्शक। पुस्तक हि लोकमानंकु दिग्दर्शन देइथाय। वैषयिक विकासर युगरे मध्य पुस्तकर आवश्यकता रहिछि। छात्रछात्री माने पुस्तकको निजर साथी करिबा पई से परामर्श देइथिले। मेला कमिटीर सभापति अलाम चंद्र साहूंक सभापतित्वरे अनुष्ठित उद्घाटन समारोहरे समाजसेवी नारायण पात्र सम्मानित अतिथि रूपे जोग देइथिले। संपादक प्रद्युम्न मिश्र स्वागत भाषण प्रदान करिथिले। कवि शिवसुंदर मिश्र सभार संयोजना करिथिले। एही अवसररे अलाम साहूंक रचित पुस्तक जातक प्रस्तुति और ज्योतिष शास्त्र एवं राजयोग समूह उन्मोचित होइथिला। गुरु शक्ति प्रसाद नायक और तबला वादक दिलीप पाणी को सम्मानित करा जायथिला। शेषरे संगठक विश्वमोहर साहू धन्यवाद अर्पण करथिले। एही पुस्तक मेला सहित वाणिज्य और खाद्य मेलार मध्य आयोजन करा जायछि। गत 24 घंटे पूरी सहर पाग सुखिला। समय मध्य सहर सर्वोच्च और सर्वनिम्न तापमात्रा रे परिवर्तन घटीला। मंगलवार प्रत्युषे सामान्य कुहुड़ी पड़ता और दिन सारा खराटिया पाग रही। पाणीपाग विभाग सूचना अनुजाई आगामी 24 घंटे सहर पाग मोटामोटी भाव अपरिवर्तित रहिबो। तबे तापमात्रा सामान्य ह्रास पाइपे सकाळे कुहुड़ी पड़िबार संभावना रही। तबे आकाश मुख्यतः निर्मल रहिबो। समुद्र उपकूलवर्ती अंचलर मत्स्यजीवी मानक पाई पाणीपाग संपर्कित कौनसी सतर्क सूचना नाही। गत 24 घंटे सहरर सर्वोच्च तापमात्रा 29.6 डिग्री सेल्सियस और सर्वनिम्न तापमात्रा 19.4 डिग्री सेल्सियस रहिथिबा रेकर्ड करा जायछि। मंगलवार सकाळे वायुमंडल रे आपेक्षिक आर्द्रतार परिमाण 86 भाग थिबा बेले अपराह्न रे 70 भाग रहिथिला। आज पई एतिकी पुणी देखा हबो आसंता काली एही समय रे। जय जगन्नाथ।